ନମସ୍କାର, ମୁଁ ମୁନା। ମୋ ଚ୍ୟାନେଲ୍ ମୁନା ଭିଲେଜ୍ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟିଏ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପରିଚିତ ରାଶି ପୁରଦିଆ ମଣ୍ଡା ପିଠା, ଯେଉଁଟା ସ୍ପେଶାଲି ମକର ସଂକ୍ରାନ୍ତିରେ ହେଇଥାଏ। ସେଥିପାଇଁ ମୁଁ ଅଳ୍ପ ଚାଉଳ ନେଇଛି, ସେଟାକୁ ବାଛି ନେଉଛି। ବାଛିଲା ପରେ ତାକୁ ମୁଁ ପାଣିରେ ଏବେ ବତୁରେଇ ନେବି 4ରୁ 5 ଘଣ୍ଟା। କିପାଇଁ ନା ମୁଁ ଏହାକୁ ଶିଳରେ ବାଟିକି କରିବି। 4-5 ଘଣ୍ଟା ନ ବତୁରିବା ପର୍ଯ୍ୟନ୍ତ ସେ ଭଲ ଭାବରେ ବାଟି ହେବ ନାହିଁ। ତାପରେ ମୁଁ ନେଇଛି ରାଶି, ଯେଉଁଟାକୁ ମୁଁ ଘରୁ ନେଇକି ଆସିଥିଲି। ଆଉ ଏଠାରେ ବହୁତ ବାଲି ଥାଏ ପ୍ରାୟତଃ। କିପାଇଁ ନା ଖଳାରେ ୟାକୁ ଯେତେବେଳେ ପିଟାଯାଏ, ସେ ଖଳାରେ ହିଁ କରାଥାଏ, ସେଥିପାଇଁ ବାଲି ମିକ୍ସ ହେଇକି ଥାଏ। ସେଥିପାଇଁ ମୁଁ କ'ଣ କରୁଛି, ପାଣିରେ ତାକୁ ଧୋଇ ଦେଉଛି ଭଲ ଭାବରେ। ଆଉ ଯଦି ବାଲି ଥିବ, ତଳେ ବସିଯିବ ଆଉ ରାଶି ତ ରାଶି ପାଣିରେ ଭାସିବ। ସେଠାରେ ମୁଁ ଚା ଛାଙ୍କୁଣିରେ ଛାଙ୍କି ନେଲି ଆଉ ଅଳ୍ପ ସମୟ ପାଇଁ ଖରାରେ ତାକୁ ଶୁଖେଇ ନେବି। ଶୁଖେଇ ନେଇ ସାରିଲା ପରେ, ବତୁରେଇ ଥିବା 4ରୁ 5 ଘଣ୍ଟା ହେଇଗଲାଣି। ମୁଁ ଏବେ କ'ଣ କରୁଛି, ଚାଉଳକୁ ଭଲ ଭାବରେ ମୁଁ ବାଟି ନେବି, ପୁରା ଚିକ୍କଣ କରିକି ନେବି। ଯେତେ ଚିକ୍କଣ କରିକି ବାଟିବି, ସେତେ ପିଠାଟା ସଫ୍ଟ ଆଉ ଚିକ୍କଣ ହେବ। ଏମିତି ହାତରେ କରିଲି, ଦେଖିଲା ବେଳକୁ ହାତରେ ଟୋଟାଲି ଲାଗିବନି, ତାହେଲେ ଜାଣିବେ ପୁରା ଚିକ୍କଣ ହେଇଯାଇଛି। ତାପରେ ମୁଁ ପିଠଉଟାରେ କ'ଣ କରିବି, ପାଣି ଏଡ଼୍ କରି ନେଉଛି। ଯେତିକି ଆବଶ୍ୟକ ସେତିକି ମୁଁ ପାଣି ଏଡ଼୍ କରିବି, ଅଧିକ ପାଣିଆ କରିବି ନାହିଁ। ଚୁଲି ମୁଁ ଜଳେଇ ସାରିଲା ପରେ କରେଇକୁ ମୁଁ ବସେଇ ଦେଲି। କରେଇ ଗରମ ହେବା ପରେ ଅଧ ଗ୍ଲାସ୍ ପାଣି ମୁଁ ଢାଳି ଦେଇଛି। ପାଣି ଗରମ ହେଲା ପରେ ଅଧା ଚାମଚ ଲୁଣ ଆଉ 4ରୁ 5 ଚାମଚ ଚିନି ମୁଁ ଏଡ଼୍ କରି ନେଉଛି। ତାପରେ ମୁଁ ତାକୁ ଭଲ ଭାବରେ ତାକୁ ମେଲ୍ଟ ହେବା ପାଇଁ ତାକୁ ଟିକେ ଗୋଳେଇ ନେବି। ଗୋଳେଇ ନେଲା ପରେ ବାଟିଥିବା ପିଠଉକୁ ଗୋଟେ ଚାମଚରେ ଗୋଳେଇ ନେଉଛି। ତଳେ ଯଦି ବସି ଯାଇଥିବ, ତାହେଲେ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ, ବାଁ ହାତରେ ଧରିଛି ମୁଁ ପିଠଉ ଆଉ ଡାହାଣ ହାତରେ ଖୁସୁଣିରେ ତାକୁ ଭଲ ଭାବେ ଗୋଳେଇ ନେଉଛି। ଯଦି ମୁଁ କିଛି ସମୟ ପାଇଁ ଏଟାକୁ କ'ଣ କରୁଛି ନା ଘାଣ୍ଟି ଚାଲିଛି, ଯେପର୍ଯ୍ୟନ୍ତ ପାଣି ତା'ର ଶୁଖି ନଯାଇଛି। ଆଉ ଯଦି ନ ଘାଣ୍ଟିବେ, ତାହେଲେ ସେଇଟା ମୁଣ୍ଡା ମୁଣ୍ଡା ହେଇଯିବ। ଆଉ ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି, ଯେଉଁଟାକି କରେଇରେ ବି ଲାଗୁନି, ପୁରା ଭଲ ଭାବରେ। ଏବେ ଗୋଟେ ଅଲଗା ଜାଗାକୁ ମୁଁ କାଢ଼ି ନେବି ଆଉ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ସେଇ ଟାଇମ୍ରେ ମୁଁ ରାଶିକୁ ଅଳ୍ପ 4ରୁ 5 ମିନିଟ୍ ଭାଜି ନେବି। ଭାଜି ନେଲା ପରେ ତାକୁ ଅଲଗା ଗୋଟିଏ ଜାଗାକୁ କାଢ଼ି ନେଉଛି। କାଢ଼ି ନେଇ ସାରିଲା ପରେ ମୁଁ 4ରୁ 6 ଚାମଚ ଗୁଡ଼ ଏଡ଼୍ କରି ନେଉଛି। ଆମର ପ୍ୟାକେଟ୍ ଗୁଡ଼ ହେଇଥିବାରୁ ଟିକେ ଟାଣ ଅଛି, ସେଥିପାଇଁ ମୁଁ ଗରମ ରାଶିରେ ନେଉଛି। ତାପରେ ତାକୁ ହାତରେ ଗୋଳେଇ ନେଉଛି। ଗରମ ଥିବାରୁ ଗୁଡ଼ ମେଲ୍ଟ ହେଇଯାଇଛି ଆଉ ଭଲ ଭାବେ ତାକୁ ମୁଁ ଗୋଳେଇ ନେଲି। ଏହା ଏହା ଏବେ ଥଣ୍ଡା ହେଇଗଲାଣି। ମୁଁ ଏହାକୁ ଭଲ ଭାବରେ ଚକୁଟି ନେଉଛି। ଚକୁଟି ନେଲା ପରେ ତାକୁ ମୁଁ ପିଠା ବନେଇ ନେବି। ତ ପିଠାଟା ବନେଇଲା ବେଳେ ସବୁବେଳେ ଧ୍ୟାନରେ ରଖିବେ, ହାତରେ ଲାଗିଯାଏ। ହାତରେ ନ ଲାଗିବା ପାଇଁ ପାଣି କିମ୍ବା ତେଲ ବ୍ୟବହାର କରିପାରିବେ। ପାଣି କିମ୍ବା ତେଲ ବ୍ୟବହାର କରି ହାତରେ ନ ଲାଗିଲେ ଆଉ ଶୀଘ୍ର ଆଉ ସହଜରେ ହେଇଯାଏ। ତ ଏମିତି ଗୋଲ ଗୋଲ କରିନେବେ। ପିଠା ଯେତିକି ଗୋଲ ହେବ, ଭଲ ଦେଖାଯିବ। ତ ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଯଦି ଆପଣଙ୍କର ଚିକଣ ହେଉନଥିବ, ଏମିତି ହାତରେ ଆଉ ଥରେ କ'ଣ କରିବେ, ଭଲ ଭାବରେ ଚକୁଟି ନେବେ। ଚକୁଟି ନେଇକି ଗୋଲ କରିବେ। ପିଠାଟା ଯେଉଁ ଯେତେବେଳେ ଆମେ କରୁଛୁ, ତ ଚାରି ସାଇଡ଼କୁ ଟିକେ ପତଳା ରହିବ ଆଉ ମଝିଟା ଟିକେ ବହଳିଆ ରହିବ, ଯାହାଫଳରେ ଆମେ ଯେଉଁ ପୁରଟା ଆମେ ଦେଉଛୁ, ସେ ପୁରଟା ଲିକ୍ ହେବନି। ଆଉ ଏମିତି ଚାରି ସାଇଡ଼ରୁ ଆମେ କ'ଣ କରିଦେଉଛୁ, ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଏମିତି ହାତରେ ଟିକେ ଚାପିଦେବା। ଚାପିକି ମୁଁ ଏମିତି କରି ହିଁ ସବୁ ପିଠା ଗୁଡ଼ାକୁ ମୁଁ ବନେଇ ନେଉଛି। ଯଦି ଆପଣଙ୍କର ପ୍ଲେନ୍ ହେଉନଥିବ, ପୁଣି ଆଉ ଥରେ ଦେଖନ୍ତୁ, ମୁଁ କେମିତି ତାକୁ ଭଲ ଭାବରେ ଚକୁଟି ନେଉଛି। ଚକୁଟି ନେଇକି ତାକୁ ମୁଁ ଗୋଲ କରୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓଟିରେ ହାଇପ୍ କରନ୍ତୁ, ଯେଉଁଟାକି ଆପଣ ଲାଇକ୍ କଲା ପରେ ମୋର୍ ଲେଖା ହେବ। ମୋର୍ ଲେଖା ହେଲା ପରେ ରାଇଟ୍ ସାଇଡ଼୍ରେ ହାଇପ୍ ଲେଖା ହେଇଥିବ, HYPE ଲେଖା ହେଇଥିବ। ସେଠି କ୍ଲିକ୍ କଲା ପରେ ତଳେ ପଏଣ୍ଟ ଆସିବ। ପଏଣ୍ଟକୁ କ୍ଲିକ୍ କଲା ପରେ ଆପଣ ପଏଣ୍ଟ ଦେବେ, ତାପରେ ସେଇଟା ଏଡ଼୍ ହେଇଯିବ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ହାଇପ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି କରି ମୁଁ ସବୁ ପିଠା ଗୁଡ଼ାକୁ ମୁଁ ବନେଇ ନେଲିଣି। ଚୁଲିରେ ନିଆଁ ଜଳେଇଲା ପରେ ମୁଁ ଟପ୍ରେ ପାଣି ନେଇ ନେଇଛି ଆଉ ଏମିତି ଗୋଟେ କଣା ପାତ୍ରଟେ ନେଇନେଇଛି। ଯଦି ଆପଣଙ୍କର ପ୍ରାୟ ସମସ୍ତଙ୍କ ଘରେ ଥିବ, ଇଟିଲି ଛାଞ୍ଚ ନଥିବ ତ ଏମିତି କଣା ପାତ୍ର ଥିବ, ତାହେଲେ ବି ଆପଣ କରିପାରିବେ। ଆଉ ବନେଇଥିବା ପିଠାକୁ ମୁଁ ଏବେ ସେଥିରେ ଦେଇଦେଉଛି। ଦେଇଦେବା ପରେ ମୁଁ ଏବେ ଭଲ ଭାବରେ ଟିକେ ତାକୁ ଘୋଡ଼େଇ ଦେବି ଆଉ 15-20 ମିନିଟ୍ ଛାଡ଼ିଦେବି। ଚୁଲିରେ ତ ଶୀଘ୍ର ଏମିତି ଅଧଘଣ୍ଟା ପରେ ଟିକେ ଭଲସେ ନିଆଁ ଦେଉଥିବେ, ତାହେଲେ ଶୀଘ୍ର ସିଝିଯିବ। ଆଉ ମୋ ତରଫରୁ ହେପି ମକର ସଂକ୍ରାନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ହେଇଗଲାଣି ମୋ ପିଠା। ଏବେ ମୁଁ ଅଲଗା ଜାଗାକୁ କାଢ଼ି ନେଉଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ହାଇପ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ହେଇଗଲାଣି ପିଠା। ପୁରା ନରମ ନରମ ଆଉ ସଫ୍ଟ ସଫ୍ଟ ହେଇଛି। ଆଉ ଆପଣମାନେ ବି ଏମିତି ପିଠା କରିକି ଖାଆନ୍ତୁ ଆଉ ମକର ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ଗୁଡ଼ି ମଧ୍ୟ ଉଡ଼ାନ୍ତୁ। ଗୁଡ଼ି ଉଡ଼ାଟା କଟକ, କେନ୍ଦ୍ରାପଡ଼ା ସାଇଡ଼୍ରେ ଅଛି, କିନ୍ତୁ ମୟୂରଭଞ୍ଜରେ ମକର ସେଲିବ୍ରେସନ୍ ଏମିତି ପିଠାପଣାରେ ହୁଏ। Thank you, ରହିଲି।